କବିତାର ଶୀର୍ଷକ ଆଈ ବୁଢ଼ୀ। ବୟସ ତା ଡେଇଁଲାଣି ଚାରି କୋଡ଼ି ଦଶ, ତଥାପି ତା ଉଠେ ଶୋଭା ଅକପଟ ହସ। ହାତ ତାର ଥର ଥର କଥା ଭାରି ମଧୁର, କାହିଁକି ଏବେ ଦେଖିନି ମୁଁ ପଡ଼ିଅଛି ବେମାର। ପଚାରିଲି ଦିନେ ଯାଇ, ଆଲୋ ଆଈ ବୁଢ଼ୀ, ଏତେ ବୟସରେ ଦାନ୍ତ ଗଲାଣି କି ପଡ଼ି, ଖାଇପାରୁଛୁ ନା ଆଉ ଶାଗୁଆ ତିତୁଣ, ପାକୁଳେଇ ଖାଉଥିବୁ ଲାଗୁଥିବ ଟାଣ। ହସି ଦେଇ ଆଈ ମୋର ହାତକୁ ତା ଉଠେଇ, ଲୋଚା କୋଚା ମୁହିଁ ପୁଣି ଥରେ ନେଲା ବୁଲେଇ, ଦରହସା ବଦନରେ ବୋଇଲା ସେ ଉତ୍ତର, ବୁଢ଼ୀ ଭାବିଲୁ କି ମୋତେ ବୟସ ମୋ ସତର।